ନମସ୍କାର ଫ୍ରେଣ୍ଡସ୍, ନୂଆ କିଛି ଶିଖିବାରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆଡ଼ୋବି ପେଜ୍ ମେକର୍ରେ ଲେଆଉଟ୍ ମେନୁରେ ଥିବା କଲମ୍ ଗାଇଡ଼୍ସ ଏବଂ କପି ମାଷ୍ଟର୍ ଗାଇଡ଼୍ସ ବିଷୟରେ ଜାଣିବା। ତ ଫାର୍ଷ୍ଟ ଆପଣ ଫାଇଲ୍ ମେନୁକୁ ଯାଆନ୍ତୁ, ତା'ପରେ ନ୍ୟୁ ଉପରେ କ୍ଲିକ୍ କରନ୍ତୁ ବା କଣ୍ଟ୍ରୋଲ୍ ଏନ୍ ପ୍ରେସ୍ କରନ୍ତୁ। ଏଠି ଦେଖିପାରୁଛନ୍ତି ଡକ୍ୟୁମେଣ୍ଟ ସେଟଅପ୍ ୱିଣ୍ଡୋ ଖୋଲିଗଲା। ଆପଣଙ୍କ ଚଏସ୍ର ଡକ୍ୟୁମେଣ୍ଟ ସେଟଅପ୍ ଆପଣ କରିପାରିବେ। ମୁଁ A4 ନେଉଛି, ଓକେ ପ୍ରେସ୍ କରନ୍ତୁ। ତ ଆମର ପେଜ୍ ଖୋଲିଗଲା। ବର୍ତ୍ତମାନ ଆମେ ଲେଆଉଟ୍ ମେନୁକୁ ଯିବା, ଦେଖିପାରୁଛନ୍ତି ଲେଆଉଟ୍ ମେନୁ, ତା'ପରେ ଅଛି କଲମ୍ ଗାଇଡ଼୍ସ, ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାପରେ ଦେଖନ୍ତୁ ଆଉ ଗୋଟେ ୱିଣ୍ଡୋ କଲମ୍ ଗାଇଡ଼୍ସର ଖୋଲିଯାଇଛି ଅଲରେଡ଼ି। ଏଠି ଆପଣ ନମ୍ବର୍ ଅଫ୍ ପେଜେସ୍ ଲେଖିପାରିବେ, କେତେ ପେଜ୍ ଆପଣ ନେବାକୁ ଚାହୁଁଛନ୍ତି। ମୁଁ 2 ପେଜ୍ ନେଉଛି, 2 ପେଜ୍ ନେଉଛି। ତ ତଳେ ଦେଖୁଛନ୍ତି ସ୍ପେସ୍ ବିଟୱିନ୍ କଲମ୍ସ, ସେଠି ବାଇ ଡିଫଲ୍ଟ 0.167 ଅଛି, ଏହାକୁ ଆପଣ ବଦଳାଇ ପାରିବେ। ମୁଁ ଏଠି 2.5 ନେଉଛି, ଓକେ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍ ଦେଖିଲେ ଏଠି ଆମେ ଯେଉଁ 2ଟି କଲମ୍ ଦେଇଥିଲେ ସେ ଅଲରେଡ଼ି ଡିସପ୍ଲେ ହୋଇଗଲାଣି, ଡିସପ୍ଲେ ହୋଇଯାଇଛି। ତାକୁ ଆମେ ଏବେ କିଛି ଲେଖିବା, ଯେମିତି ଆପଣ ଡେଲି ଦେଖୁଥିବେ ଖବରକାଗଜରେ ଯେଉଁ କଲମ୍ସ ଆସୁଛି, ଆମେ ଦେଖୁଛନ୍ତି ପ୍ରତ୍ୟେକ ଖବରକାଗଜରେ କଲମ୍ ୱାଇଜ୍ ସବୁ ନ୍ୟୁଜ୍ ଛପା ହେଉଛି। ତ ଆମେ ତାକୁ ସେହିପରି ବି କରିପାରିବା ଏଠି ଆଡ଼ୋବି ପେଜ୍ ମେକର୍ରେ। କିମ୍ବା ଆପଣ ଯଦି ୱାର୍ଡ଼ସରେ କିଛି ଟେକ୍ସଟ ବା କଣ୍ଟେକ୍ସଟ ଲେଖିଛନ୍ତି, ତାକୁ ଆପଣ କପି କରନ୍ତୁ, କପି କରିକି ସେ କଲମ୍ରେ ପେଷ୍ଟ କରିପାରିବେ। ମୁଁ ଗୋଟେ ଡମି ଲେଖିଛି, ଗୋଟେ ଯେ କଣ୍ଟେକ୍ସଟ ଲେଖିଛି ଗୋଟେ ଜଷ୍ଟ ଉଦାହରଣ ପାଇଁକା, ତାକୁ ମୁଁ କପି କରୁଛି ଏବଂ ସେ କଲମ୍ରେ ପେଷ୍ଟ କରିବି। ସବୁବେଳେ ଏଠି ପେଷ୍ଟ କରିବା ପୂର୍ବରୁ ଆପଣ ଟେକ୍ସଟ ଟୁଲ୍କୁ ନେବାକୁ ପଡ଼ିବ, କ୍ଲିକ୍ କରନ୍ତୁ, ଦେନ୍ ପେଷ୍ଟ। ଫ୍ରେଣ୍ଡସ୍ ଦେଖିପାରୁଛନ୍ତି ଇଏ ଅଲରେଡ଼ି ପେଷ୍ଟ ହୋଇଯାଇଛି, ଏହାର ଫଣ୍ଟ ସାଇଜ୍ ଛୋଟ ଅଛି, ଏହାକୁ ଆପଣ ବଡ଼ କରିପାରିବେ। ଯେଉଁ ଆମେ କଣ୍ଟ୍ରୋଲ୍ ପ୍ୟାଲେଟ୍ ଆମର ରହିଛି, ହାଇଡ଼୍ ହୋଇକି ତାକୁ ଦେଖାଇବା ଆଗେ ସୋ କଣ୍ଟ୍ରୋଲ୍ ପ୍ୟାଲେଟ୍, ଏହାପରେ କ୍ଲିକ୍ କରନ୍ତୁ। କଣ୍ଟ୍ରୋଲ୍ ପ୍ୟାଲେଟ୍ ଆସିଗଲେ ଆପଣ ଦେଖନ୍ତୁ ଏଠି ଫଣ୍ଟ ସାଇଜ୍ ବଦଳାଇ ପାରିବେ, ବର୍ତ୍ତମାନ 11 ଅଛି, ତାକୁ ଆପଣ ବଢ଼େଇ ପାରନ୍ତି। ଟିକେ ଭିଜୁଆଲିଟି ବଢ଼େଇବା ପାଇଁ ମୁଁ ଏହାକୁ 14 ନେଉଛି, ଠିକ୍ ଅଛି, ଓକେ। ନେକ୍ସଟ ଆପଣ ଦେଖିପାରୁଛନ୍ତି ଏହାକୁ ଆପଣ ଆଡ଼ଜଷ୍ଟ କରିପାରିବେ, ପିକ୍ଟୁଲ୍ ନିଅନ୍ତୁ, ତାକୁ ଠିକ୍ ସାଇଜ୍ରେ ରଖନ୍ତୁ। ନେକ୍ସଟ କଲମ୍କୁ ଆସନ୍ତୁ, ପୁଣି ତାକୁ ପେଷ୍ଟ କରନ୍ତୁ, ନେକ୍ସଟ କଲମ୍ ପେଷ୍ଟ କରନ୍ତୁ। ପେଷ୍ଟ ପରେ ସେ ପୁଣି ଫଣ୍ଟ ସାଇଜ୍ ଛୋଟ ଦେଖାହେଉଛି, ତାକୁ ଆପଣ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିବା ପରେ ଏହାକୁ ଆମେ 14 ସାଇଜ୍ ଦେଇଥିଲେ ଫାର୍ଷ୍ଟ କଲମ୍କୁ, ଏକ ସେକେଣ୍ଡ କଲମ୍କୁ ବି ସେଇ 14 ସାଇଜ୍ ଦିଅନ୍ତୁ, ଫଣ୍ଟ ସାଇଜ୍ 14। ତା'ପରେ ଆପଣ ପିକ୍ଟୁଲ୍ ସାଇଜ୍ରେ ଏହାକୁ ଆଡ଼ଜଷ୍ଟ କରନ୍ତୁ, ଓକେ ବଢ଼େଇ ଯାଉଛି। ତ ଏହାକୁ ପିକ୍ଟୁଲ୍ ସାଇଜ୍ରେ ଆପଣ ସାଇଜ୍ କରିପାରିବେ। ଫ୍ରେଣ୍ଡ ସେଠି ଦେଖିପାରୁଛନ୍ତି ଆମେ ଏହାକୁ ଅଲରେଡ଼ି ପେଷ୍ଟ କରିଦେଲେ, ଟେକ୍ସଟ କପି କରି ପେଷ୍ଟ କରିଦେଲେ, କିନ୍ତୁ ଏଇ ଯେଉଁ ଗାଇଡ଼୍ସ ଗୁଡ଼ା ରହିଛି ଏଗୁଡ଼ାକ ଭିଜିବଲ୍ ଏବେ ବି ରହିଛି, ପ୍ରିଣ୍ଟ ଆଉଟ୍ କାଢ଼ିଲେ ସେ ଗାଇଡ଼୍ସ ବି ଦେଖାଯିବ। ତେଣୁକରି ପ୍ରିଣ୍ଟ ଆଉଟ୍ସକୁ ଯେଉଁ ଗାଇଡ଼୍ସ ରହିଛି ତାକୁ କେମିତି ଆମେ ହଟାଇବା, ସେଥିପାଇଁ ପୁଣି ଆମକୁ ଲେଆଉଟ୍ ପ୍ଲାନ୍ ଲେଆଉଟ୍ ମେନୁକୁ ଯିବାକୁ ପଡ଼ିବ। ଦେଖୁଛନ୍ତି ଏଠି ମାଷ୍ଟର୍ ଗାଇଡ଼୍ସ, କପି ମାଷ୍ଟର୍ ଗାଇଡ଼୍ସ, ଏହା ଉପରେ କ୍ଲିକ୍ କରନ୍ତୁ। ଦେଖିଲେ ସେ ଗାଇଡ଼୍ସ ଯେଉଁ କଲମ୍ ଦୁଇଟା ଥିଲା ତ ସେ ହଟିଯାଇଛି। ତ ଏହିପରି ଭାବରେ ଆମେ ଟେକ୍ସଟ ଇମ୍ପୋର୍ଟ କରିକି, ଆମେ ସର୍ଟରୁ ଇମ୍ପୋର୍ଟ କରିକି ଆଣିକି ଆମେ ଆଡ଼ୋବି ପେଜ୍ ମେକର୍ରେ ତାକୁ ଇନସର୍ଟ କରିପାରିବା ଏବଂ ପେପର୍ ସାଇଜ୍ର କାମ କିଛି କରିପାରିବା। ଥ୍ୟାଙ୍କ ୟୁ ଭେରି ମଚ୍ ଫ୍ରେଣ୍ଡସ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ।